ଗୋଟିଏ ଗାଁ। ସେଇ ଗାଁଟା ସାରା ଲୋକେ ଅପାଠୁଆ ଆଉ ମୂର୍ଖ। ସେ ଲୋକମାନେ ଦେଶ ଦୁନିଆ ବିଷୟରେ କିଛି ଜାଣନ୍ତି ନାହିଁ। ସେମାନେ କେବଳ ନିଜକୁ ହିଁ ଚିହ୍ନନ୍ତି, ଆଉ କାହାକୁ ଜାଣନ୍ତି ନାହିଁ କି ଚିହ୍ନନ୍ତି ନାହିଁ। ସେ ଗାଁକୁ ଯେତେ ଲୋକ ଶିକ୍ଷିତ ଆସନ୍ତି, ସେମାନେ ଏ ଲୋକକୁ ବୁଝାଇବାରେ ଶିଖାଇବାରେ ଅସଫଳ ହୁଅନ୍ତି। କାରଣ ସେମାନେ ଯାହା ବୁଝନ୍ତି ଫାଳେ। ଲୋକମାନେ ଆସନ୍ତି ଆଉ ଫେରିଯାଆନ୍ତି ମନ ଦୁଃଖରେ। ତା'ର କିଛିଦିନ ପରେ ଆଉ ଏକ ଶିକ୍ଷିତ ବାବୁ ସେ ଗାଁକୁ ଆସିଲେ। ସେ ବହୁତ ଚେଷ୍ଟା କଲେ ବୁଝାଇବା ପାଇଁ। ସେଥିରେ ବି ସେ ଅସଫଳ ହେଲେ। ସେ ଗାଁରୁ ଫେରିଗଲେ ମନ ଦୁଃଖରେ। ରାସ୍ତାରେ ଯାଉ ଯାଉ ତାଙ୍କର ମନେ ପଡ଼ିଲା, ଆରେ ଗୋଟିଏ କଥା। ସେ ଭାବିଲେ, ଯଦି ଗାଁକୁ ଶିକ୍ଷିତ କରିବା ଆଉ ଲୋକମାନଙ୍କୁ ଭଲ ଉପଦେଶ ଦେବା ପାଇଁ ଗୋଟିଏ ଶିକ୍ଷିତ ଚାକିରିଆ ବୋହୂର ନିହାତି ଆବଶ୍ୟକ। ତାଙ୍କର ମନେ ପଡ଼ିଲା ହରିହର ବାବୁଙ୍କ ସାନ ଝିଅ ସୁକନ୍ୟା କଥା। ସେ ଝିଅଟି ସୁଶୀଳା, ସ୍ନେହୀ, ସମ୍ମାନୀ, ଶିକ୍ଷିତା ଓ ଚାକିରି ମଧ୍ୟ କରିଛି ଆଉ ସର୍ବଗୁଣ ସମ୍ପନ୍ନା। ସେ ଘରକୁ ଯାଇ ସୁକନ୍ୟାର ଘରେ ପହଞ୍ଚିଲେ। ପହଞ୍ଚିଲା ବେଳକୁ ହରିହର ବାବୁ ଘରେ ନଥିଲେ, କିନ୍ତୁ ତାଙ୍କ ଝିଅ ସୁକନ୍ୟା ବସିଥାଏ। ସେ ପଚାରିଲେ, "ହରିହର ବାବୁ ଘରେ ନାହାନ୍ତି ନା କ'ଣ?" ଝିଅ କହିଲା, "ନା, ବାପା ଘରେ ନାହାନ୍ତି, ଆପଣ ବସନ୍ତୁ।" ଦାମୋଦର ବାବୁ ବସିଲେ କିଛି ସମୟ। ତା'ପରେ ସେ ସେଠାରୁ ପଳେଇ ଆସିଲେ। ରାସ୍ତାରେ ଆସିଲାବେଳେ ହରିହର ବାବୁଙ୍କ ସହ ଦେଖାହେଲେ। ହରିହର ବାବୁ ଆସିବାର କାରଣ ପଚାରିଲେ। ଦାମୋଦର ବାବୁ କହିଲେ, ସୁକନ୍ୟାର ବାହାଘର ବିଷୟରେ ବୁଝିବା ଲାଗି ଆସିଥିଲି। ସେ ବିଷୟରେ କହିଲେ। ସେ ମନେ ମନେ ଭାବୁଥାନ୍ତି, ଦାମୋଦର ବାବୁ ମନା କରିଦେବେ କି? କିନ୍ତୁ ତାହା ହେଲା ନାହିଁ। ହରିହର ବାବୁ ପୁଅ ଘର ବିଷୟରେ ପଚାରିଲେ। ଦାମୋଦର ବାବୁ କହିଲେ, ସେ ଘର ବହୁତ ଭଲ, କିନ୍ତୁ ଟିକେ ଅପାଠୁଆ। ହରିହର ବାବୁ ଦାମୋଦର ବାବୁଙ୍କ କଥା ଶୁଣି ରହିଗଲେ। କାରଣ ଝିଅଟି ବିବାହ କରିବ କି ନାହିଁ ସେ ବିଷୟରେ ସେ ବା କେମିତି ଜାଣିବେ, ଭାବିକି ସେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ଘରକୁ ଗଲେ, ଯାଇ ତାଙ୍କ ସ୍ତ୍ରୀ ରମାଦେବୀଙ୍କୁ ଏସବୁ କଥା ବିଷୟରେ ସବୁ କହିଲେ। ରମାଦେବୀ କହିଲେ, ଠିକ୍ ଅଛି। ସେ ବାହାଘରର ବିଷୟରେ ଝିଅ ସୁକନ୍ୟା ସହିତ କଥା ହେଲେ। ସେ ଝିଅର ମନ କଥା ଜାଣିବା ପାଇଁ ମା ରମାଦେବୀ କଥା କହୁ କହୁ କହିଲେ ଯେ ପରିବାରରେ ଯଦି ଅଶିକ୍ଷିତ ଆଉ ରୋଜଗାର ସକ୍ଷମ ନଥିବେ, ତାହେଲେ କ'ଣ କରିବା ଦରକାର? ସେ କହିଲା, ସେ ଘରକୁ ଗୋଟିଏ ଶିକ୍ଷିତ ଆଉ ରୋଜଗାର କରୁଥିବା ବୋହୂଟେ ନିହାତି ଦରକାର। ରମାଦେବୀ ହରିହର ବାବୁଙ୍କୁ ଏ ବିଷୟରେ ସବୁ କହିଲେ। ହରିହର ବାବୁ ଦାମୋଦର ବାବୁଙ୍କ ସହିତ କଥା ହେଲେ ଆଉ ଦାମୋଦର ବାବୁ ପୁଅ ଘର ଲୋକଙ୍କ ସହିତ କଥା ହେଇ ବାହାଘର ଫିକ୍ସ କରିଦେଲେ। ସୁକନ୍ୟା ବାହା ହେଇ ସେ ଗାଁକୁ ଗଲା। ଗାଁରେ ଯାଇ ଦେଖିଲା, ସମସ୍ତେ ଅପାଠୁଆ ଆଉ ବୁଝେଇବା କି ବୁଝିବାରେ ସେମାନେ ଜମା ସକ୍ଷମ ନୁହନ୍ତି। କିନ୍ତୁ ସେ ଭାଙ୍ଗି ପଡ଼ିଲା ନାହିଁ। ସେ ଗାଁର ଲୋକଙ୍କୁ ବୁଝାଇଲା, ଘରର ସବୁ କାମ କରେ, ତା ସହିତ ଘରର ଲୋକଙ୍କୁ ଟାଇମ୍ ଦିଏ ଏବଂ କିଛି ସମୟ ବାହାର କରି ସେ ଗାଁ ଲୋକଙ୍କୁ ବି ଟାଇମ୍ ଦିଏ ଆଉ ନିଜର ଡ୍ୟୁଟି ବି କରେ। ଯେତିକି ଟାଇମ୍ ବାହାର କରେ, ସେଇ ଟାଇମ୍ରେ ଗାଁ ଲୋକମାନଙ୍କୁ ବୁଝାଏ, ନିଜେ ନିଜେ କେମିତି ସ୍ୱାବଲମ୍ବୀ ହୋଇପାରିବେ ସେ ବିଷୟରେ କୁହେ। ସୁକନ୍ୟାର ଚାଲିଚଳନ, ରୀତିନୀତି, ବ୍ୟବହାର ଆଚାର ଦେଖି ଗାଁର ଲୋକମାନେ ଭାରି ଖୁସି ହେଲେ ଆଉ ବଦଳିଗଲେ ଆଉ ପାଠ ପଢ଼ିଲେ, ଶିକ୍ଷିତ ହେଲେ, କିଏ କିଏ ଚାକିରି ମଧ୍ୟ କଲେ, ପଇସା ଇନକମ୍ କଲେ, ଭଲରେ ଚଳିଲେ। ସେ ଭାବିଲେ, ପାଠ ପଢ଼ି ଶିକ୍ଷିତ ହେଲେ ଦେଶ ଦୁନିଆ ବିଷୟରେ ଜାଣିପାରିବା ଆଉ ନିଜେ ଭଲ ମନ୍ଦ ବୁଝିପାରିବା। ସୁକନ୍ୟା ହିଁ ଗାଁ ଲୋକଙ୍କର ଭୁଲ ବୁଝାମଣା ଆଉ ଚିନ୍ତାଧାରାକୁ ବଦଳାଇ ଦେଲା।